ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ଧମିଲ ଗ୍ରାମର ମନୋରଞ୍ଜନ ଷଡ଼ଙ୍ଗୀ ସେ ତାଙ୍କର ସାନ ଭାଇ ରବୀନ୍ଦ୍ରନାଥ ଷଡ଼ଙ୍ଗୀ ସେ ଏରୋନଟିକାଲ ଇଞ୍ଜିନିୟର ସେ ବମ୍ବେରେ ଚାକିରି କରିଥିଲେ। ତାଙ୍କର ମଧ୍ୟ ହାର୍ଟ ପେସେଣ୍ଟ ସେ ଥିଲେ। ସେଇ ହାର୍ଟ ପେସେଣ୍ଟରେ ମଧ୍ୟ ବହୁତ ଦିନ ସେ ଚିକିତ୍ସିତ ହେଉଥିଲେ। ଏପରି ସମୟ ଆସିଲା ସେ ହସ୍ପିଟାଲାଇଜ୍ ହେଲେ ଏବଂ ସେଇ ମୁର୍ମୁଷ ଅବସ୍ଥାରେ ପଡ଼ିଲେ, ଯାହାଫଳରେ କି ଡକ୍ଟରମାନେ ଆଉ ତାଙ୍କର ଚିକିତ୍ସା ବନ୍ଦ କରିଦେଇଥିଲେ। ଏହି ସମୟରେ ତାଙ୍କ ସ୍ତ୍ରୀ ସେ ମନୋରଞ୍ଜନ ବାବୁଙ୍କ ପାଖକୁ ଖବର ପଠାଇଲେ, କାନ୍ଦିକିରି କହିଲେ, କହିଲେ ଭାଇନା ଆଉ ସବୁ ସରିଗଲା, ଆଉ ବଞ୍ଚିବେ ନାହିଁ, ତେଣୁ ଆପଣ ଟିକେ ବାବାଙ୍କୁ କୁହନ୍ତୁ। ତେଣୁ ସାଙ୍ଗେ ସାଙ୍ଗେ ମନୋରଞ୍ଜନ ବାବୁ ଟେଲିଫୋନ୍ କରି ଜଣାଇଲେ ବାବାଙ୍କୁ। ବାବା କହିଲେ, ଆରେ ସେ ତ ତାର କେବେ ବି ଟେଲିଫୋନ୍ ମୋ ସହିତ ଯୋଗାଯୋଗରେ ସେ ବି ନାହିଁ, ତୁ କ'ଣ କାନ୍ଦିକିରି ମୋତେ କହୁଛୁ। ବାବୁ ସେ ମନୋରଞ୍ଜନ ବାବୁ ତାପରେ କହିଲେ, କହିଲେ ବାବା ରକ୍ଷା କରିଦିଅନ୍ତୁ ତାକୁ, ସେ ଭୁଲ କରିଛି, ତେଣୁ ତାକୁ ରକ୍ଷା କରନ୍ତୁ। ତାପରେ ମନୋରଞ୍ଜନ ବାବୁ ତାଙ୍କ ରବିବାବୁଙ୍କ ସ୍ତ୍ରୀ କତି ଫୋନ୍ କଲେ, କହିଲେ ତୁ ନିଜେ ବାବାଙ୍କୁ ଟେଲିଫୋନ୍ କରି ଜଣା, ରବି କଥାଟା ତୁ ନିଜେ ଟେଲିଫୋନ୍ କରି ଜଣା। ତାପରେ ସେ କାନ୍ଦିକିରି ମଧ୍ୟ ବାବାଙ୍କୁ ଜଣାଇଲେ। ସେଇଠୁ ବାବା କହିଲେ, ଆଚ୍ଛା ଠିକ୍ ଅଛି, ତୁ ଗୋଟିଏ କାମ କର, ମୁଁ ଗୋଟିଏ ମନ୍ତ୍ର ଦେବି, ସେଇ ମନ୍ତ୍ରଟା ତା କାନ ପାଖରେ ଯାଇ କହ। ଇଏ ତାଙ୍କ ମିସେସ୍ କହିଲେ, କହିଲେ ଇଏ ମନ୍ତ୍ର ତ ମୁଁ ମନେ ରଖିପାରିବି ନାହିଁ, ନା ତୁ ତାହେଲେ ଯା ଏଇ ଯେଉଁ ମୋବାଇଲଟାକୁ ନେଇକରି ତାଙ୍କ କାନ ପାଖରେ, ରବିର କାନ ପାଖରେ ତୁ ଟିକେ ଦେଇଦେ। ତାପରେ ସେ ଆଇସିୟୁରେ ଥାନ୍ତି, ଡକ୍ଟରଙ୍କୁ ମଧ୍ୟ କହିଲେ, କହିଲେ ବାବା ଆମର ଗୁରୁଦେବ ଆମର କହିଛନ୍ତି ଟିକେ ମୋବାଇଲରେ ତାଙ୍କ କାନ ପାଖରେ ଟିକେ ଶୁଣିବା ପାଇଁ ଗୋଟିଏ ମନ୍ତ୍ର। କହିଲେ ଠିକ୍ ଅଛି, ଯାହା ଶେଷ ଅବସ୍ଥାରେ ସେଇଟା ଯାଅ, ତାଙ୍କୁ ପରମିସନ୍ ଦେଇଦେଲେ। ସେ ନେଇକରି ମୋବାଇଲ ନେଇକରି ତାଙ୍କ କାନ ପାଖରେ ଦେଲେ। ବାବା ସେହି ସମୟରେ ଏକ ମନ୍ତ୍ର ଉଚ୍ଚାରଣ କରିଥିଲେ ମୋବାଇଲରେ, ଏବଂ ତାପରେ ଅଦ୍ଭୁତ ଘଟଣା ଘଟିଲା। ତାର କିଛି ସମୟ ପରେ ସେ ଉଠିକରି ବସିଲେ, ଉଠିକରି ବସିକରି କହିଲେ, ଆରେ ମୋ ଘଣ୍ଟା କୁଆଡ଼େ ଗଲା, ମୋ ଇଏ ମୋବାଇଲ କୁଆଡ଼େ ଗଲା, ସେସବୁ ଖୋଜି ପକାଇଲେ। ଏକ ଅଦ୍ଭୁତ ଘଟଣା, ଡକ୍ଟରମାନେ ସମସ୍ତେ ଦୌଡ଼ା ଦୌଡ଼ି ଆସିଗଲେ, କହିଲେ ଇଏ କି ଘଟଣା, ଇଏ କିପରି ଏଇଟା ସମ୍ଭବ ହେଲା, ଇଏ ନିଶ୍ଚିନ୍ତ ଭାବରେ ଗୁରୁଦେବଙ୍କର ଅପାର କରୁଣା, ନଚେତ ଇଏ ତ ସ୍ୱର୍ଗବାସୀ ହେବା କଥା, ଇଏ କେମିତି ସମ୍ଭବ ହେଲା। ଆମର ଚିକିତ୍ସା ବିଜ୍ଞାନର ଶେଷ ମେଡ଼ିସିନ୍ ମଧ୍ୟ ଆପ୍ଲାଏ କରିଥିଲୁ, ଏବଂ ଏଇଟା କେମିତି ସମ୍ଭବ ହେଲା। ତେଣୁ ଏଥିରୁ ଜଣାପଡ଼େ ବାବାଙ୍କର ଯେଉଁ ଅସୀମ କୃପା, ଅସୀମ ଶକ୍ତି, ଏ ନିଶ୍ଚିନ୍ତ ଭାବରେ ଯେକୌଣସି ରୋଗୀ ପାଇଁ ବା ଯେକୌଣସି ବ୍ୟକ୍ତି ପାଇଁ ଏକ ଅମୋଘ କୃପା ଭାବରେ ରହିଛି, ଏବଂ ଯାହାଫଳରେ ସେ ଚିକିତ୍ସିତ ମାନେ ସୁସ୍ଥ ହୋଇଛନ୍ତି। ତା ପରଦିନ ସେ ଆସିଛନ୍ତି ହସ୍ପିଟାଲରୁ। ଏଇଟା ଏକ ଅଦ୍ଭୁତ ଘଟଣା। ବାବା ହେଉଛନ୍ତି, ତାଙ୍କ ନାଁ ବଳିଆ, ଆଉ ତାଙ୍କର କଥା ହେଉଛି ସବୁ ଗୋଳିଆ, ତାଙ୍କ କାର୍ଯ୍ୟକ୍ରମ ମଧ୍ୟ ଗୋଳିଆ, ଉପରେ ଖୁବ୍ ଯାହାକୁ ହାଙ୍କିକିରି କହିବେ ନଡ଼ିଆ ଭଳି, ତା ପ୍ରତି ତାଙ୍କର ପ୍ରଚ୍ଛନ୍ନ ସ୍ନେହ ଥିବ ଜ୍ୱଳନ୍ତ ନିଦର୍ଶନ। ମୁଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।